ହିନ୍ଦୁ ଭାଇ ବନ୍ଧୁ ମାନେ ସେୟାର କରନ୍ତୁ, ବିଞ୍ଚୁରି ଦିଅନ୍ତୁ, ସେଇ ଖ୍ରୀଷ୍ଟିଆନ ମାନଙ୍କୁ ଟାର୍ଗେଟ କରି କରି ଦିଅନ୍ତୁ। ଗୋଟେ ମେସେଜ କରୁଛନ୍ତି, 100ଟା ତାଙ୍କୁ ଗାଳି ଦିଅନ୍ତୁ ପୁରା। ୟାଙ୍କର ଯେପର୍ଯ୍ୟନ୍ତ ୟାଙ୍କ ଚରିତ୍ର ନେଇକି ୟାଙ୍କର ତଳ ମୁଣ୍ଡ ଉପର ତଳ ନ କରିବେ, ମାନେ ସିଧା ହେବେନି। ଏଗୁଡ଼ା ମହାମୂର୍ଖ। ୟାଙ୍କର ପ୍ରୋବ୍ଲେମ କଣ? ଏମାନେ କିଛି ପାଠ ସାଠ ପଢିନାହାନ୍ତି। ସେଠି ଗଲା ବେଳକୁ ସେଠି ତ ଯୋଉ ପାଞ୍ଚ ମୂର୍ଖ ଭିତରେ ଗୋଟେ ମେଟ୍ରିକ ପାସ୍ ପିଲା ଚାଲିଗଲା ବେଳକୁ, ସିଏ ଯାହା କହିଲା ମହାଜ୍ଞାନ। Son of God, SON, son of God, but actual ସେଟା ଥିଲା son of God, SUN। ସୂର୍ଯ୍ୟ ଯୋଉ ପ୍ରଥମ ଦିନ, ସେ ଯୋଉ ଯେମିତି ଛୋଟ ଛୋଟ ଦିନ, ଯୋଉ ପ୍ରଦକ୍ଷିଣ ସମୟ ହିସାବରେ ଯୋଉ ଫାଷ୍ଟ ବଡ ଦିନ ଆସିଲା, ତାକୁ ନେଇଗଲେ ସେ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମଦିନ ହିସାବରେ। ବାଇବେଲ ହିସାବରେ ଯୀଶୁ ର ଶିଷ୍ୟ ଯାହା କହିବେ 12 ଜଣ ଚେଲା ଥିଲେ। ତାଙ୍କ ଭିତରୁ ଚାରି ଜଣ ଗସ୍ପେଲ। ଗସ୍ପେଲ ମାନେ ଯେ ଖୁସି ଖବର ଦିଏ। ଯୀଶୁଙ୍କର ଚାରି ଜଣ ଗସ୍ପେଲ ଥିଲେ, ଯୋଉ ଗସ୍ପେଲ ମାନଙ୍କର ନାଁ ହେଲା ମାଥ୍ୟୁ, ଜନ୍, ମାର୍କ ଆଉ ଲ୍ୟୁକ୍। ଏଇ ଚାରି ଜଣ ବାଇବେଲ ଲେଖିଛନ୍ତି। ଆଜି ପର୍ଯ୍ୟନ୍ତ ସେ ବାଇବେଲ ଟ୍ରାନ୍ସଫର୍ମେସନ ହେଇ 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 40,000 ଲୋକ ଲେଖି ସାରିଲେଣି। କିନ୍ତୁ ଏଇ ଚାରି ଜଣ, ଏମାନଙ୍କ ଧର୍ମ ହିସାବରେ, ଏମାନଙ୍କ ଗ୍ରନ୍ଥ ହିସାବରେ ଏଇ ଚାରି ଜଣ ବାଇବେଲ ଲେଖିଛନ୍ତି, ମାଥ୍ୟୁ, ଜନ୍, ମାର୍କ ଆଣ୍ଡ ଲ୍ୟୁକ୍। ଏଟା ହିବ୍ରୁ ଭାଷାରେ ଲେଖା ହେଇଥିଲା। ଯୀଶୁ ଖ୍ରୀଷ୍ଟଙ୍କ ମରିବାର 300 ବର୍ଷ ପରେ ବାଇବେଲ ଲେଖା। ତାହେଲେ ଏଇମାନଙ୍କ ହିସାବରେ ଏକ ଭଗବାନ ମରିଗଲେ 33 ବର୍ଷର, ମାଥ୍ୟୁ, ଜନ୍, ମାର୍କ, ଲ୍ୟୁକ୍ 400-400 ବର୍ଷ ବଞ୍ଚିଲେ। ତାମାନେ ଇଏ ଏମାନଙ୍କର ସବୁ ଜୀବନ କ୍ରମ 400-400 ବର୍ଷ। ଏ ଚାରି ଜଣ ବଞ୍ଚିଲେ। ଯଦି ବଞ୍ଚିଥାନ୍ତେ ତ, ଯଦି ସେଇ ହିସାବରେ ବଞ୍ଚିଥାନ୍ତେ, କାହିଁକିନା ଯୀଶୁଙ୍କର ପ୍ରିୟ ଥିଲେ, 12 ଜଣ ଯାକ ବଞ୍ଚିଥାନ୍ତେ। ଯୀଶୁଙ୍କର 12 ଜଣ ଚେଲା ଥିଲେ। 12 ଜଣଙ୍କ ଭିତରୁ ମାଥ୍ୟୁ, ଜନ୍, ମାର୍କ ଆଉ ଲ୍ୟୁକ୍ ଏ ଚାରି ଜଣ ପ୍ରିୟ ଶିଷ୍ୟ ଥିଲେ। ଇଏ ପ୍ରିୟ ଶିଷ୍ୟ ଯୀଶୁଙ୍କର ମରିବାର 300 ବର୍ଷ ପରେ ବାଇବେଲ ଲେଖିଲେ। ଆଉ ଠିକ ଅଛି, ଚାଲ, ତମ ହିସାବରେ ସେ 400 ବର୍ଷ ବି ବଞ୍ଚିଲେ। ଯେହେତୁ ତମେ କହୁଛ ପ୍ରଭୁ କହିଛନ୍ତି, ତମେ ତ ପ୍ରଭୁ ନିଜେ ପୁରା ଠିଆ ଠିଆ ପ୍ରଭୁ ବନେଇ ଦେଇଛ। ଯେହେତୁ ସେ କହିଛନ୍ତି, ତାହେଲେ ଆଉ ଗୋଟେ ପାଠ ପଳେଇ ଆସିବ। ମାଥ୍ୟୁ ଅଲଗା କହିଲା, ଜନ୍ ଅଲଗା କହିଲା, ମାର୍କ ଅଲଗା କହିଲା, ଲ୍ୟୁକ୍ ଅଲଗା କହିଲା। ୟା ତ ଚାରି ଜଣ ସେତେବେଳେ ଗଞ୍ଜେଇ ଅଫିମ ମିଳୁଥିବ ବୋଲି ମିଳୁଥିବ, ନହେଲେ କଣ ପିଇକି ମାରିଥିବେ ମୁଁ ଜାଣିନି। ଚାରି ଜଣ ଯଦି ଏକା ଗୋଟିଏ କଥା କହିଲା, ଚାରି ଜଣ ଚାରିଟା କାହିଁକି ଲେଖିଲେ ଆଉ ଅଲଗା ଅଲଗା କଣ ପାଇଁ ଲେଖିଲେ? କେହି କହିବେ ଯେ ଯୀଶୁ ଖ୍ରୀଷ୍ଟ 25 ଡିସେମ୍ବର ଜନ୍ମ ହେଇଥିଲେ? ଯୀଶୁ ଖ୍ରୀଷ୍ଟ ହିଁ ଜନ୍ମ ହେଇନାହାନ୍ତି, ସେଭଳିଆ କିଛି ଗୋଟେ ଲୋକ ନାହିଁ।